ଆମର ସୀମା ଆମେ ସୁରକ୍ଷା କରିପାରୁନା, ଯାହାର ଫଳ ହେଉଛି ଆନ୍ଧ୍ରର ଦାଦାଗିରି। ସୀମା ଅଭିଯାନ ଆରମ୍ଭ ହୋଇଛି, ଅଭିଯାନ ପରେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ବିଶେଷ କରି ଅର୍ଗସରେ ପ୍ରତ୍ୟକ୍ଷ ଧାରା ବିବରଣୀଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ସମସ୍ୟାକୁ ସରକାରଙ୍କୁ ଅବଗତ କରାଯାଇଛି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେଉଁ ସରକାରରେ ରାଜସ୍ୱ ମନ୍ତ୍ରୀ ଜାଣନ୍ତି ନାହିଁ ଦେଓମାଳି କେଉଁଠି ଦେବଳି କାହାର, ଯେଉଁ ଶାସନ ବ୍ୟବସ୍ଥାରେ ଆମର ସୀମାର ସୀମାନ୍ତବର୍ତ୍ତୀ ଗ୍ରାମର ସ୍ଥିତି କ'ଣ ଯେଉଁଠି ଜଣା ନାହିଁ। ଦୀର୍ଘ 3 ବର୍ଷ ଧରି ଧାରାବାହିକ ଆନ୍ଦୋଳନ, ଯାହାଫଳରେ ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ ହୋଇଛି, ସୀମାନ୍ତବର୍ତ୍ତୀମାନେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରତି ଆକର୍ଷିତ ହୋଇଛନ୍ତି। କିନ୍ତୁ ଯେତେବେଳେ ଆମେ ଅଭିଯୋଗ କରିଛୁ ଯେ ଆନ୍ଧ୍ର ଅନୁପ୍ରବେଶ କରିକିରି ପଟା ଫଟା ବାଣ୍ଟିନି, 17 ଯୋଜନା ଦେଇନି, ସେ ତାଙ୍କର ପିଲାଙ୍କୁ ପଢ଼ାଇବା ପାଇଁ ପ୍ରତି ମାଆକୁ 15,000 ଟଙ୍କା ଦେଉଛନ୍ତି, ସବୁ ସକଳ ସୁବିଧା ଦେଉଛନ୍ତି, ତାଙ୍କର ଭତ୍ତା ଅଧିକ। ତେଣୁ ବିଦ୍ୟାଳୟ, ଆମ ବିଦ୍ୟାଳୟ ଯେତେବେଳେ କରୋନା ସମୟରେ ବନ୍ଦ ହୋଇ ସେ ତାଙ୍କ ବିଦ୍ୟାଳୟ ଖୋଲିବାକୁ ଅନୁମତି କିଏ ଦେଲା? ଯଦି ଅନୁମତି ସେ ଭଡ଼ାଘରେ ନେଇ କଲାବେଳେ ପିଲାମାନଙ୍କୁ ପାଠ ପଢ଼ାଇଲେ, ଆମ ବିଦ୍ୟାଳୟକୁ ତାଲା କିଏ ପକାଇଲା? ତେଣୁ ଆମେ ଆମର ଭାଷା ସାହିତ୍ୟ ସଂସ୍କୃତିକୁ ଯେଭଳି ଭାବରେ କରିବା କଥା, ଯେଭଳି ଭାବରେ ଆମର ମଠ ମନ୍ଦିର ବା ଆମର ଜଗନ୍ନାଥ ମନ୍ଦିରକୁ ଭାଙ୍ଗିକିରି ଅନ୍ୟ ଏକ ଉପାସନା ପୀଠ ତିଆରି ହେଉ ଚାଲିଛି, ସେତେବେଳେ ସରକାର ନୀରବ। ବାରମ୍ବାର ଆମେ କହିଲୁ ନେରେଡ଼ି ୱାଲସା ଠାଇ ଗୋଟିଏ ଫଳକ ଲଗାଯାଉ, ଓଡ଼ିଆ ସୀମାନ୍ତ ଫଳକ ଲଗାଯାଉ, ତାହା ହେଲା ନାହିଁ। ବାରମ୍ବାର ସେ ଅନଧିକାର ପ୍ରବେଶ କରିକିରି ଗଙ୍ଗାବାଡ଼, ଗଜପତି ଜିଲ୍ଲାର ଗଙ୍ଗାବାଡ଼ ମାଣିକପାଟଣାରେ ଆସିକିରି ନିଜର ଦାବି ଉପସ୍ଥାପନ କଲେ, ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳି ଦେଲେ, ସରକାର ନୀରବ ଏବଂ ପ୍ରଶାସନିକ ସଂଘ ବି ନୀରବ, ସମସ୍ତେ ନୀରବ। ଆମେ ଗଲୁ, ତାକୁ ପ୍ରତିବାଦ କରାଗଲା ଏବଂ ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଗଲା, ସେହିଦିନଠୁ ସେଠି ନୀରବ। ଯେଉଁ କୋଟିଆରେ 2017 ମସିହାରେ ନିର୍ବାଚନ ସମୟରେ ଓଡ଼ିଶା ସରକାର କରିଥିବା ପଞ୍ଚାୟତ ନିର୍ବାଚନ 13% ଏବଂ ଆନ୍ଧ୍ର କରିଥିବା ନିର୍ବାଚନ 11% ଅଭିଯାନ ଫଳରେ ଲୋକମାନେ ଏଭଳି ସଚେତନ ହୋଇଛନ୍ତି, ଯାହାଫଳରେ ଏଇ ଗତ 2022 ପଞ୍ଚାୟତ ନିର୍ବାଚନରେ 76% ଭୋଟ ହେବାରୁ ଆମେ ଆନ୍ଧ୍ରକୁ ଜବାବ ଦେଲେ ଉଚ୍ଚ ନ୍ୟାୟାଳୟରେ, ସର୍ବୋଚ୍ଚ ନ୍ୟାୟାଳୟରେ, ଯାହାଫଳରେ ତାଙ୍କର ଅର୍ଜି ଖାରଜ ହେଲା। ତେଣୁ ଅଭିଯାନ ସକ୍ରିୟ ହୋଇଛି, ଲୋକେ ସତର୍କ ହେଲେଣି ଗୋଟିଏ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମାଟି ପ୍ରତି, ମାତ୍ର ସରକାରୀ ଶାସନ କଳ ନିଷ୍କ୍ରିୟ। ଏହାର ଫଳ ହେଉଛି କ'ଣ? ଆମେ ଅତୀତରେ ଆନ୍ଧ୍ର ଦ୍ୱାରା ବାରମୁଠା ଅଞ୍ଚଳ ସବୁଗୁଡ଼ାକ ଆମ ଓଡ଼ିଆ ଅଞ୍ଚଳ ହରାଇ ସାରିଛି। ଆମ ଅଞ୍ଚଳ ହେଉଛି ବିଜୟନଗରମ ପର୍ଯ୍ୟନ୍ତ ଆମେ କ'ଣ ଦାବି କରିନେ? ମଞ୍ଜୁଷା ଆମର ଐତିହ୍ୟ ପୀଠସ୍ଥଳୀ ସେ ଗଲାଣି ହେରି, ସେ ଆନ୍ଧ୍ର ରହିଗଲା, ଆମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସବୁ ଧ୍ୱଂସ ହେଲା। ଆନ୍ଧ୍ରବାଲାଙ୍କ ପାଇଁ ଆମର ଏଠି ବିଦ୍ୟାଳୟ ଅଛି, ମାତ୍ର ଆମ ଓଡ଼ିଆଙ୍କ ପାଇଁ ଯେଉଁ ବିଦ୍ୟାଳୟ ଥିଲା ସେଠି ଆଉ ଶିକ୍ଷକ ଦେଉନାହାନ୍ତି, ପାଠ ବହି ନାହିଁ, ନିରୁତ୍ସାହିତ କରାହେଉଛି ଓଡ଼ିଆ ପିଲାଙ୍କୁ ଓଡ଼ିଆ ଭାଷା ପଢ଼ିବା ପାଇଁ। ଆମେ ସେତେବେଳେ ନୀରବ, ନିଷ୍କ୍ରିୟ। ତେଣୁ ଯେତେବେଳେ ଗୋଟେ ଶାସନ କଳ ଯେତେବେଳେ ତା'ର ଭାଷା, ତା'ର ସାହିତ୍ୟ, ତା'ର ସଂସ୍କୃତି, ତା'ର ମାଟି ସେ ପ୍ରତି ସଚେତନ ହୋଇ କେବଳ ଭୋଟ ସର୍ବସ୍ୱ ହୁଏ, ତାହେଲେ ଇ ଭାଗ୍ୟର ବିଡ଼ମ୍ବନା, ରାଜ୍ୟର ବିପର୍ଯ୍ୟୟ ଏବଂ ଏଥିପ୍ରତି ଜନସାଧାରଣଙ୍କ ଭିତରେ ଯେଭଳି ଏକ ଜାଗ୍ରତ ଜନମତ ସୃଷ୍ଟି ହେବା କଥା, ତାହା ନହେବା ମଧ୍ୟ ବୋଧେ ଇତିହାସର ଚରମ ରସିକତା ବିଡ଼ମ୍ବନା।